କଳିଙ୍ଗ ସମାଚାର। ରାଜ୍ୟରେ ଓଜେଏସ୍ ଟପର ହୋଇଛନ୍ତି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଗଡ଼ପୋଷର ଝିଅ ଇର୍ଷିତା କେଶରବାନୀ। ଓଡ଼ିଶା ଜୁଡିସିଆଲ ସର୍ଭିସ ପରୀକ୍ଷାରେ ବାମରା ବ୍ଲକ ଗଡ଼ପୋଷର ଇର୍ଷିତା କେଶରବାନୀ ପ୍ରଥମ ଏବଂ ଜମନକିରା ବ୍ଲକ କଟଙ୍ଗପାଣିର ପ୍ରିୟଙ୍କା ପ୍ରିୟଦର୍ଶନୀ ପଟେଲ ଚତୁର୍ଥ ହୋଇଛନ୍ତି। ଚଳିତ ବର୍ଷ ମଧ୍ୟ ମହିଳାମାନେ ବାଜିମାତ କରିଛନ୍ତି। ଉଭୟ ଏହି ସଫଳତା ପାଇଁ ନିଜର ପରିଶ୍ରମ ଓ ପରିବାର ଲୋକଙ୍କୁ ଶ୍ରେୟ ଦେଇଛନ୍ତି। ମୋ ନାଁ ଇର୍ଷିତା କେଶରବାନୀ ଏବଂ ଓଡ଼ିଶା ଜୁଡିସିଆଲ ସର୍ଭିସେସର ଏକ୍ଜାମ ମୁଁ ଦେଇଥିଲି ଏବଂ ଆଜି ରେଜଲ୍ଟ ଆସିଲା ତ ମୁଁ ଟପର ହୋଇଛି। ପରିଶ୍ରମ ତ ବହୁତ କରିଛି ମୁଁ, ସେଇଟା ମୁଁ କହିବି। ଆଉ ପରିଶ୍ରମ ସହିତ ସହିତ ମୁଁ କନ୍ସିଷ୍ଟେନ୍ସି ଥିଲା, ମୁଁ କେବେ ବି ହୋପ୍ ଲୁଜ୍ କରିନି। ଆଉ ଯେହେତୁ ଲକଡାଉନ୍ ବି ଥିଲା ତ ସେଥିରେ ବହୁତ କେବେ କେବେ ହତାଶ ହେଇଯାଉଥିଲି ଯେ ଡେଟ୍ ଆସୁନି। ଏକ୍ଜାମର ଡେଟ୍ ବହୁତ ଦିନ ପରେ ଆସିଲା, ପ୍ରାୟ 6-7-8 ମାସ କେତେ ଡିଲେ ହେଇଯାଇଥିଲା ମୋ ଏକ୍ଜାମ। ତ ସେଇଟା ମୁଁ ହୋପ୍ ଲୁଜ୍ କରିନି ଆଉ ସବୁଦିନ ପଢ଼ିଲି, ରିଲିଜିୟସ୍ଲି ପାଠ ପଢ଼ିଲି। 10-12-15 ଆୱାର୍ସ ମୁଁ କି ଗଡ଼ପୋଷରେ ହିଁ ପଢ଼ିଲି ଶିଶୁ ମନ୍ଦିରରେ। ତାପରେ ମୁଁ 7-10 ମୋ ମାଟ୍ରିକୁଲେସନ୍ ପାସ୍ କରିଛି ସେଣ୍ଟ ଜନ୍ ମେରି ଭ୍ୟାନ୍ ଇଂଲିଶ ମିଡିୟମ୍ ସ୍କୁଲରୁ। ତାପରେ ମୁଁ +2 କରିଛି ବିକାଶ ଜୁନିୟର କଲେଜ ବରଗଡ଼ରୁ। ତାପରେ ମୁଁ କ୍ଲାଟ୍ ଦେଇଥିଲି ଏବଂ ତାପରେ NLU ରାଞ୍ଚିରେ ମୁଁ ଆଡମିଶନ ନେଇଥିଲି ଆଉ 2019ରେ ଗ୍ରାଜୁଏଟ୍ କରିଛି। ତାପରଠୁ ମୁଁ ଓଜେଏସ୍ ପାଇଁ ପ୍ରିପେୟାର। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର B204 ସେକ୍ଟର 16 ରାଉରକେଲା। ଫୋନ ନମ୍ବର ହେଉଛି 9439951525। ଏହା ସହ ଦ କଳିଙ୍ଗ ସମାଚାର ଟିଭି ନ୍ୟୁଜ୍ @gmail.com ମେଲ୍ ମଧ୍ୟ କରିପାରିବେ।